ନମସ୍କାର ଜଗନ୍ନାଥ ସାଙ୍ଗମାନେ ସୁପ୍ରଭାତର ନୂତନ ଦିନ ନୂତନ ଆଶା ସକାଳରେ ସୂର୍ଯ୍ୟ ଓ ମିଠା ଆସି ଦିନଟା ଶୁଭ ଆରମ୍ଭ ହୋଇଯାଇଥିଲା। ପ୍ରଭାତ ଦିନଟା ହେଉ ସଜ ସୁସ୍ଥ ଓ ଖୁସିର ସକାଳ ଆରମ୍ଭ ହୋଇଗଲା। ନୂତନ ସକାଳ ନୂତନ ଆରମ୍ଭ ସୁପ୍ରଭାତ ଆଜିର ଦିନଟା ଫୁଲ ଶାନ୍ତିର ପୁରା ଆରମ୍ଭ ହେଇଯାଇଥିଲା। ଯେହେତୁ ଆଜି ସୋମବାର ତ ପ୍ରଥମେ ଝାଡୁ କରିଦେଇଥିଲି ତାପରେ ପୋଛା ମଧ୍ୟ ମାରି ଦେଇଥିଲି କାରଣ ଆଜି ବିଭାନ ଆସିବାର ଥିଲା। ତ କାଲି ସଣ୍ଡେ ଥିଲା ତ ସେଥିପାଇଁ ଆଇଁଷ ହେଇଥିଲା ତ ସୋମବାର ତ ପୋଛାପୋଛି କାର୍ଯ୍ୟକ୍ରମ ଷ୍ଟାର୍ଟ କରିଦେଇଥିଲି। ଏଠି ମୋର ଘରଟି ହେଇଯାଇଥିଲା ପୁରା କ୍ଲିନ। ଆଉ ତାପରେ ମୁଁ ମୋର ମର୍ଣ୍ଣିଂ ଡ୍ରିଙ୍କ ପିଇ ଦେଇଥିଲି ମାନେ ହଳଦୀ ମୋର ଉଷୁମ ପାଣି ତା ସହିତ ଏଠି ଚାହା ରେଡି ହେବା ପାଇଁ ବସେଇ ଦେଇଥିଲି 7 ପ୍ରକାର ମିଶ୍ରିତ ଚାହା। ଆଉ ଏଠି ପୂଜା ପାଠ ସାରିକି ରେଡି ହେଇକି ପଳେଇ ଆସିଥିଲି କିଚେନ କୁ କାରଣ ବ୍ରେକଫାଷ୍ଟ ତିଆରି କରିବାର ଥିଲା। ଆଉ ଏଠି ବ୍ରେକଫାଷ୍ଟ ତିଆରି କରିବା ପାଇଁ ପହଞ୍ଚି ଯାଇଥିଲି କିଚେନ ରେ। ଆଉ ତା ସହିତ ବ୍ରେକଫାଷ୍ଟ ଆଜି ଥିଲା ଚୁଡା ସନ୍ତୁଳା ହେଲ୍ଦି ଚୁଡା ସନ୍ତୁଳା ସବୁ ପରିବା ପକେଇକି ବନେଇ ଦେଇଥିଲି ଚୁଡା ସନ୍ତୁଳା ଆଉ ତା ସହିତ ଥିଲା ଡାଲମା ତାକୁ ମଧ୍ୟ ଗରମ କରିଦେଇଥିଲି। ଯେହେତୁ ମା ଖାଇବେ ନାହିଁ ଚୁଡା ସନ୍ତୁଳା ତାଙ୍କ ପାଇଁ ରୁଟି ବନେଇ ଦେଇଥିଲି ଚାହା ଆଉ ଆଳୁ ଭଜା ଆଉ ଡାଲମା ତାଙ୍କୁ ମଧ୍ୟ ଦେଇ ଦେଇଥିଲି। ସେ ତାଙ୍କର ଖାଇ ଦେଇଥିଲେ ଆଉ ତା ଦେହରୁ ମୁଁ ମୋର ରୁଟି ଆଉ ଚୁଡା ସନ୍ତୁଳା ନେଇକି ମିଶେଇକି ଖାଇ ଦେଇଥିଲି। ଆଉ ତା ସହିତ ଏଠି ମା ଝିଅ ରେଡି ହେଇକି ପଳେଇ ଆସିଥିଲୁ କାରଣ ମୋ ଝିଅ ଗାଧି ପାଧି ଖୋଇ ଦେଇଥିଲି। ଆଉ ଖୋଇ ଦେଇକି ଏଠି ତାକୁ ଟିକେ ଦେଖେଇ ଦଉଥିଲି ମୁଁ କହିଲି ମାମା ଦେଖିଲୁ କେମିତି ଦେଖାଯାଉଛୁ ତୁ କହିଲା ମାମା ବଢିଆ ଦେଖାଯାଉଛି। ତା ସହିତ ଲଞ୍ଚ ରେ ଆଜି ବନେଇଥିଲି ଏ ହେଲା ବାଦାମ ଚଟଣି ଆଉ ତା ସହିତ ଥିଲା ଏଟା ବଘାରି ଦେଇଥିଲି ବାଦାମ ଚଟଣିଟି ଆଉ ତା ସହିତ ଥିଲା ଡାଲି ଇଏ ହେଲା ମସୁର ଡାଲି ଆଉ ତା ସହିତ ବଢି ଭାଜି ଦେଇଥିଲି ଆଳୁ ଭଜା ଆଉ ତା ସହିତ ଥିଲା ଆଳୁ ଭର୍ତ୍ତା ଆଉ ତା ସହିତ ଥିଲା ଏଠି ଭାଜି ଦେଇଥିଲି ଶାଗ ଆଉ ତା ସହିତ ଥିଲା ପାଳଙ୍ଗ କୋଶଳା ପିଆଜ ପକେଇ ଭାଜି ଦେଇଥିଲେ ଆଉ ତା ସହିତ ଇଏ କିଛି ଚଟଣି ନୁହେଁ ଇଏ ହେଲା ପିତା ଶାଗକୁ ଚାଉଳ ଗୁଣ୍ଡ ଦେଇକି ବରା କରିବା ପାଇଁ ଆଉ ତା ସହିତ ଇଭିନିଂ ରେ କିଛି କାମ କରିବିନି ବୋଲି କ୍ଷୀର ଫୁଟେଇ ଦେଇଥିଲି ଆଣ ବାଟି ଦେଇଥିଲି କାଲି ପାଇଁ କାଲି ଯେହେତୁ ଭଲ ଲାଗୁଛି। ଆଉ ତା ସହିତ ମଟର ଭିଜେଇ ଦେଇଥିଲି ଆଉ ଏଠି ସରି ଯାଇଥିଲା ମୋର ରୋଷେଇ ପୁରା ଫିନିଶ ହେଇଯାଇଥିଲା ମୋର ରୋଷେଇଟି। ଆଉ ଏଠି ଫିନିଶ ହେଇଗଲା ଯେତେବେଳେ ରୋଷେଇ କ୍ଲିନ କରିଦେଇଥିଲି କିଚେନଟି ଆଉ ତା ସହିତ ମା ଝିଅ ଟିକେ ଏଠି ବସିକି ମସ୍ତି କରିଦଉଥିଲି। ମୁଁ ଯେମିତି ବସୁଛି ମୋ ମାମା ଏଠି ବସିକି ମୋର ନକଲ କରୁଛି ଆଉ ତା ସହିତ ଏଠି ଟିକେ ମସ୍ତି ହେଇସାରିଲା ତାର ଖିଆ ପିଆ ମଧ୍ୟ ସାରି ଦେଇଥିଲି। ଆଉ ମ୍ୟାଡମକୁ ଖିଆ ପିଆ କରିସାରିଲା ପରେ ପ୍ରଥମ କାମ ହେଲା ତାକୁ ଶୋଇ ଦେଇଥିଲି। ମ୍ୟାଡମ ଆମର ଏଠି ଶୋଇ ପଡିଥିଲେ ମୋ ଝିଅ ଶୋଇ ସାରିଲା ପରେ ଏଠି କେତେ କ୍ୟୁଟ ଦେଖାଯାଉଛି ମୋ ଝିଅଟି। ଆଉ ତା ସହିତ ମୋ ବାଇ ଶୋଇ ପଡିଥିଲା ଆଉ ମୁଁ ମୋର ବସି ପଡିଥିଲି ଖିଆ ପିଆ ସାରି ଦେଇକି କ୍ଲେ ରେ ବନେଇଥିଲି ଏଇ ୱାଚଟି ଆଉ ତା ସହିତ କ୍ଲେ ରେ ବନେଇଥିଲି ହେୟାର କ୍ଲିପଟି ବନେଇ ସାରିଲା ପରେ ମୋର ଆର୍ଟ ଆଣ୍ଡ କ୍ରାଫ୍ଟ ସରିଯାଇଥିଲା ଭିଡିଓ ଫଟୋ ସୁଟ କରିଦେଇ ସାରିଲା ପରେ ଇଏ ବିଭାନ ଯେହେତୁ ଆଜି ଆମର ଆସିବ ସେଥିପାଇଁ ଏଠି ରଙ୍ଗୋଲି ପକେଇ ଦେଇଥିଲି ଆଉ ତା ସହିତ ଏଠି ଫ୍ଲାୱାର ମଧ୍ୟ ଆରେଞ୍ଜ କରିଦେଇଥିଲି। ଆଉ ଏଠି ସବୁ ସରିଲା ପରେ ଏଠି ଦେଖୁନାହାନ୍ତି ମୁଁ ଏଠି ଫ୍ଲାୱାର କରୁଛି ରଙ୍ଗୋଲି ପକେଇଛି ମୋ ଝିଅ ଏଠି ତାର ଚକରେ ସବୁଆଡେ ଗାରେଇ ଦଉଛି। ଆଉ ତା ସହିତ ଏଠି ଆମର ଚକରେ ଘାରୁଛନ୍ତି ଆଉ ଏଠି ଆମର ଭୋଗ ସବୁ ରେଡି ହେଇଯାଇଥିଲା ଏଠି ସବୁ ଭୋଗ ସଜାଡିକି ରଖିଦେଇଥିଲି ବିଭାନ ଯେହେତୁ ଆସିବ ତ ଆଜି ପାଇଁ ଭିଡିଓ ଏତିକି ରହିଲା। ନମସ୍କାର ବାକି ରହିଲା କାଲି ଆସିବ ଭିଡିଓ ଲାଇକ୍ ସେୟାର କମେଣ୍ଟ।